କଷ୍ଟ ହୁଏ ନା, ଜମା କଷ୍ଟ ହୁଏ ନା। ଭାଗବତ ଶୁଣିଲେ ଦିଟା ତିନିଟା ଷୋଳ ଆସିବା ଛୁଆ ପଡ଼ିଯିବ। ମୁଁ ଏତେ କଷ୍ଟ ଭୋଗେ ନା। ଧାନ କୁଟେଇ ଫୁଟେଇ ଫାଟେଇ ଦିଏ, ସେ ଅଚେତ ହେଇକି ପଡ଼ିଯାଏ। ମାତୃଭୁକ୍ତ କଟୁ ତିକ୍ତ ଖାର ଅମ୍ଳ ରସେ, ସର୍ବାଙ୍ଗ ବେଦନା ତେଣୁ ଦେହ ଜଳେ ଶେଷେ। ସେ ଗରମ ପାଣିଟା ପେଦିଏଲୁ, ଛୁଆ କାହିଁକି ହଲୁନେଇ ଚଲୁନେଇ ପଡ଼ିଛୁ ଗୋଟେ ଜାଗାରେ, ଗରମ ପାଣିଟା ପେଦିଅ, ମରିଚ ପାଣି ଟିକେ ଦିଅ, ଔଷଧ ଟିକେ ଦିଅ, ଏରକମ ଦେଉଥିଲା। ମାତୃଭକ୍ତ କଟୁ ତିକ୍ତ ଆଡ଼େ ନାଇ ପେଛୁ ଦେଖେ କାହିଁକି ତୁ ଏତେ ଛୁଆ ଜନ୍ମ କରୁଛୁ, ଇଏ କରୁଛୁ, ହେଉଛି କଟୁ ତିକ୍ତ ଖାର ଅମ୍ଳ ରସେ, ସର୍ବାଙ୍ଗ ବେଦନା ତେଣୁ ଦେହ ଜଳେ ଶୋଷେ, ନାଡ଼ୀରେ ଜରାୟୁ ବଧା ତହିଁ ଜୀବ ରହେ, ପିଞ୍ଜରେ ଚଢ଼େଇ ପରି କେତେ ଦୁଃଖ ସହେ, ବନ୍ଦିଶାଳରେ କଏଦୀ ଦିନେ କଷ୍ଟ ପାଏ, ବନ୍ଦିଶାଳରେ ଚୋର ଦିନେ କଷ୍ଟ ପାଏ, ସେହିପରି ଜୀବ ତଥା କ୍ଲେଶ ଲଭୁଥାଏ, କୁକ୍ଷୀରେ ମସ୍ତକ ପୁଷ୍ପ ଗିର୍ବା ବକ୍ର କରି, ଜରାୟୁ ମଧ୍ୟରେ ଜୀବ କମ୍ପେ ଥରି ଥରି, ପୂର୍ବକୃତ କର୍ମ ତାର ସ୍ମରଣ ହୁଅଇ, ବହୁ ଜନ୍ମକୃତ ପାପ ମନରେ ପଡ଼ଇ। ସେଇଠୁ କହୁଛ ଭଗବାନ ଯେଉଁ ଗୋଟିଏ ଦୁଇଟି ଦେଇଥିଲୁ ସେଇ ହେଇଥିଲା ମୋର ବଡ଼, କାହିଁକି ମୋତେ ତାକୁ ଦେଲୁ, ସେ କାହିଁକି ମୋତେ ଏତେ କଷ୍ଟ ଦେଉଛି, ମୁଁ ମରିଯାଆନ୍ତି କି ଯାଆନ୍ତି। ମା କାନ୍ଦେ। ହତଭାଗ୍ୟ ସୁଖ, ଏ ହେଉଛି ହତଭାଗ୍ୟ ସୁଖ। ହତଭାଗ୍ୟ ସୁଖ ଲାଭ ହୋଇନ ବଞ୍ଚିତ, 7 ମାସେ ଚେଷ୍ଟା କରେ ହେବାକୁ ନିଶ୍ଚିତ, ସମାଜମା ବିଷ୍ଟାଜାତ କୁର୍ମୀର ସମାନ, ଅସ୍ଥିର ହୋଇ ଭ୍ରମ ଏଇ ସଞ୍ଚଳନ ମନ, ପୁନର୍ବାର ଗର୍ଭବାସ ଭୟର କାରଣେ, କର ଫୁଟେ ଦିନ ଚିତେ ସ୍ମରେ ନାରାୟଣେ। ଫେର ଯେତେବେଳେ ଗର୍ଭବାସ ହୋଇ ସମସ୍ତେ କାଢ଼ନ୍ତି, ଫେର ହେଲା, ଫେର ସେରେ କ'ଣ ହଇରାଣ ହେବ, ଏ କରିବ, ନାରାୟଣକୁ ସ୍ମରେ ନାରାୟଣ। ଏହି ରୂପେ ଥାଇ ଜୀବ ବ୍ରହ୍ମ ତୁଷ୍ଟି କରେ, ପ୍ରକାଶ କରି କହୁଛି ମୁଁ ତୁମ ଭଗତରେ। ମା ବାପକୁ ଯେଉଁ ଛୁଆ ହଇରାଣ କରୁଛନ୍ତି ଧର୍ମ କାମ କରୁନାହାନ୍ତି। କେତେ କଷ୍ଟ ପେଟରେ ପାଇକି ଜନ୍ମ କରିବ, ତତେ 5 ବର୍ଷ ଜଗିବ, କେଉଁଠି ଗଡ଼ିଆ, କେଉଁଠି ପୋଖରୀ, କେଉଁଠି କୂଅ, ଛୁଆ କୁଆଡ଼େ ଗଲା, ଛୁଆ କ'ଣ କଲା, ଜଗିବ। ତୁ ବାହା ହେଇସାରିଲୁଣି, ତୋ ଭାଗ୍ୟଟା ତୋର ହେଲା ଆଉ, ମା ଆଉ ହେଲା ମହାପାପ କରୁଛନ୍ତି। ଏହି ରୂପେ ଥାଇ ଜୀବ ବ୍ରହ୍ମ ନା କର ଫୁଟେ ଦିନ ଚିତେ ସ୍ମରେ ନାରାୟଣ। ଏହି ରୂପେ ଥାଇ ଜୀବ ବ୍ରହ୍ମ ତୁଷ୍ଟି କରେ, ପ୍ରକାଶ କରି କହୁଛି ମୁଁ ତୁମ୍ଭ ଗୋଚରେ। ଜଠରେ କଠୋର ଜାଳା ସହି ନୁହେଁ ଆଉ, ନରକ ନିବାସେ ପ୍ରାଣ ରଖ ମହାବାହୁ। ଯେତେ କଷ୍ଟ ଶୂଳ ଫୁଳ ହଇ କଷ୍ଟ ପାଇ କହି ନା ମୁଁ ଆଉ ବଞ୍ଚିବି ନାହିଁ, ମୋତେ ଦୌରା ଖଣ୍ଡେ ଦିଏ, ମୁଁ ଦୌରା ଦେଇଦିଏ, ମାନେ ମୋତେ ବିଷ ଟିକେ ଦିଏ, ମୁଁ ବିଷ ଖାଇଦିଏ, ଏହା ହଇ ନରକ ନିବାସେ ପ୍ରାଣ ରଖ ମହାବାହୁ। ତୁମ୍ଭ ଶ୍ରୀଚରଣେ ପ୍ରଭୁ ନେଲି ମୁଁ ଶରଣ, ଇଚ୍ଛାମୟ ନାନା ମୂର୍ତ୍ତି କରେ ଯେ ଧାରଣ, ନରକ ଯାନ୍ତନା ଆଉ ସହି ନ ପାରଇ, ଜଠର ନରକୁ ମୁକ୍ତ କର ହେ ଗୋସାଇଁ। ମୁଁ ଆଉ ତା ସହିପାରିବିନି, ସେ ଛୁଆ ମରୁ ଆଉ ବଞ୍ଚୁ ତାକୁ ମୁଁ ଜନ୍ମ କର। ଯେସନେ ପାପାତ୍ମା ପାପାତ୍ମା, ଯେସନେ ପାପୀମାତ୍ମା, ମହି ଦୁଷ୍ଟ ଦୁରାଚାର, ଉପଯୁକ୍ତ ହୋଇଅଛି ଏ ଗତି ମୋହର। ଯେଉଁ ପ୍ରଭୁ ସୂର୍ଯ୍ୟ ମୋତେ ଗର୍ଭ ନରକରେ ଆବଦ୍ଧ କରିଅଛନ୍ତି ଘୋର ମାୟା ଡୋରେ, ଚୈତନ୍ୟ ସ୍ୱରୂପ ସେଇ ଅଛନ୍ତି ଏ ଦେହେ, ତାଙ୍କୁ ଚିହ୍ନି ନ ପାରିନି ମୋହି ମାୟା ମୋହେ। ସର୍ବଜ୍ଞ ପୁରୁଷ ପରମ ବ୍ରହ୍ମ ନିରାକାର, ତାଙ୍କ ପାଦ ପଦ୍ମେ ମୋର କୋଟି ନମସ୍କାର। ପଞ୍ଚଭୂତମୟ ଦେହେ ମୁଁ ଅଚ୍ଛନ୍ନ ହୋଇ, ସେ ମୋତେ ସୁଧିଲେ ତାଙ୍କୁ ଭୁଲିଥିଲି ମୁହିଁ। ତେଣୁ ଏହି କର୍ମଭୋଗ ଜଠର ଯାନ୍ତନା,
କୀଟ ସମ ଗତାଗତ କରୁଅଛି ସିନା କାହିଁ ଅଛରେ ଶ୍ରୀହରି ଅନାଥର ବନ୍ଧୁ କୃପା କର ମୋରେ ପ୍ରଭୁ ହେ କରୁଣା ସିନ୍ଧୁ। ସିଏ ବି ଡାକୁଥିବ କରୁଣା ସିନ୍ଧୁକୁ, ଶୁଣୁଣି ବି ଡାକୁଥିବ, ଆଉ ଗାଁ ଲୋକ ବି ଡାକୁଥିବେ ଭଗବାନ ଭଗବାନ ତାକୁ ଉଦ୍ଧାର କରିଦିଅ ଉଦ୍ଧାର କରିଦିଅ। ସେ ପ୍ରଭୁ ଏ କରୁଣା ସିନ୍ଧୁ ପରମ ପୁରୁଷ ତୁମ୍ଭେ ପ୍ରକୃତିର ପର କଲ ବଲ ହୁଏ ପ୍ରାଣ ଏବେ ରକ୍ଷା କର। ତବ ପାଦ ପଦ୍ମ ଛାୟା ତୀର୍ଥାପନାଶଇ ତବ କୃପା ଦୃଷ୍ଟି ମାତ୍ରେ ପାପ ନ ହର ହୋଇ ପ୍ରାଣେ କଷ୍ଟ ପାଉଛି ମୁଁ ଘୋର ଗର୍ଭବାସୀ କମ୍ପମାନ କଳେବର ଯାକ ମହାତ୍ରରେ ଜଠର ଅନଳେ ଦେବ ହେଉଛି ତାପିତ ବିଷ୍ଟା ମୂତ୍ର ମଧ୍ୟ ଅଛି କୁର୍ମୀରେ ପତିତ। ଇଏ ହାତ ଛାତି ପେଟ ନାକ କାନ ଛୁଆ ଥିବ ପେଟରେ ତିଣ୍ଡୁକ ଦେବେ। ଶୁଣିତ ଶୁକ୍ଳରେ ଯୋଗ ହୁଅନ୍ତି ପ୍ରଥମେ ରେତ ଜଣାଶଏ ନାରୀ ଜଠରେ ଜନମେ ଗର୍ଭରେ ପଡ଼ିଲେ ରେତ ଶୁଣିତ ସହିତ 5 ରାତ୍ରେ ଜଳ ବିମ୍ବ ରୂପେ ପରିଣତ 1 ମାସରେ ଜୀବନ ହୁଏ ଶିର ବେତ 2 ମାସେ ହୁଏ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷ ଅସ୍ଥି ଚର୍ମ ନଖ ଲୋମ କ୍ରମେଣ ସଞ୍ଚାର ଲିଙ୍ଗ ଛିଦ୍ର 3 ମାସେ ହୁଅଇ ତାହାର 3 ମାସରେ ସବୁ ଘଡ଼ିଦେବ। 4 ମାସେ 7 ଧାତୁ 5 ତୃଷା କୁଦା 4 ମାସ ହେଲେ ମା ଖାଲି ଶୋଷ କରିବ କ'ଣ ଖାଇନି ଭୋକ କଲାନି କ'ଣ ଖାଇନି ଭୋକ ସେ ସାଡ଼େ ଉଦ୍ବେଗ ହେବ। 4 ମାସେ 7 ଧାତୁ 5 ତୃଷା କୁଦା ଜନନୀ ଜରାୟୁ ମଧ୍ୟ ଭ୍ରମଇ ସେ ସଦା ଜରା ହୋଇ ମାତୃଭକ୍ତ ଅନପାଦେ ବଢ଼େ ଦିନ ହେଇ ଦକ୍ଷିଣ ଉଦରେ ଭ୍ରମେ ମାୟାର ଅଧୀନ କୁର୍ମୀମୟ ବିଷ୍ଟାମୃତ ବିଷମ ଜଠରେ ବୃହତ କୁର୍ମୀ ପରାୟ ଲୁଟେ ନିରନ୍ତରେ। ତ ବୁଝିଲୁ ନା? ରହିଥାନ୍ତି କୁର୍ମୀ ମାନେ ଗର୍ଭେ ଅଗଣନ ଝିଅ ଯାଙ୍କେ କୁର୍ମୀ ଅଛନ୍ତି କ'ଣ ଗଣିବୁ। କାମୁଡ଼ି ପକାନ୍ତି ସେ ଜୀବକୁ ଅନୁକ୍ଷଣ ସେ ଛୁଆକୁ କାମୁଡ଼ନ୍ତି। କଲ ବଲ ଛଟପଟ କେତେ ଯେ ହୁଅଇ ଯନ୍ତ୍ରଣା ତାର ସେ କାଳେ କେ ପାରିବ କହି ଛୁଆ ଯେତେବେଳେ ଛଟ କାମୁଡ଼େ ଛଟ ଇଏ ମୂର୍ଖ ମାଇକ କ'ଣ କୁହନ୍ତି ହେଇଲୋ ଉଠୁଚିଲ ଖେଳୁଛି ନା ସେ ଛଟପଟ ହେଉଛି। କଲ ବଲ ଛଟପଟ କେତେ ଯେ ହୁଅଇ ଯନ୍ତ୍ରଣା ତାର ସେ କାଳେ କେ ପାରିବ କହି ଗର୍ଭେ କୁର୍ମୀ ମାନେ ସଦା କରନ୍ତେ ଦଂଶନ। ଭଗବାନ ଶାନ୍ତି ହୁଅନ୍ତି ଅଳ୍ପ କଷ୍ଟ ଦିଅନ୍ତି ହେ ଲୋକ ପେଟ ଚିରା ହଉକୁ ମରୁଛନ୍ତି। ଦ୍ରୌପଦୀର ଗୋଟେ ଝିଆରୀ 10 ମାସ ଗର୍ଭ ହେଇଛି କଷ୍ଟ ପାଇଲା ତାକୁ ନେଇକି ଗଲେ ଯାଜପୁର। ସେ ଗୋଟେ ନୂଆ ଡାକ୍ତର ଆସିଥିଲା ପିଲାଟାକୁ ଜନ୍ମ କରେଇଦେଲା ସେ ଯେଉଁ ଫୁଲ ଘରଟାକୁ କାଟୁ ଛୁଆ ଘରଟାକୁ କାଟିଦେଲା ମରିଗଲା ଛୋଟ ହେଇକିନା। ଭାଗବତ ଶୁଣିବା କଥା ନା କରିବ ଲୋକଙ୍କୁ ଟାଣ କଥା କହିବ ନାହିଁ ରୋଗୀ ଶୋଷି ଆସିନେ ତାଙ୍କୁ ଖାଇବାକୁ ଦେବ ଭଲ କଥା ମିଠା କଥା କହିବ ସେ କହିବେ ଭଗବାନ କେମିତି ପ୍ରାଣୀଟାକୁ ଉଦ୍ଧାର କରିଦିଅ ପ୍ରାଣୀ ଉଦ୍ଧାର। ଆଉ ଯଦି ପିଲା ନ ହେବ କହିବେ ବାଞ୍ଛି କାକ ବାଞ୍ଛି ଅପୁତ୍ରିକ ତ ମୁହଁ ନ ଯାଇନେ ଦୋଷ ନାହିଁ। ଏ ଭାଷା ଶୁଣିବ ନା ପିଲା ଜନ୍ମ କରିକିନି ଏ ଦୁଃଖ ପାଇକିନି ସ୍ୱାମୀର ହେଉଛି ବଡ଼ ଭୁଲ। ସ୍ୱାମୀର ହେଉଛି ବଡ଼ ଭୁଲ। ତୁ କି କଷ୍ଟ ପାଉଛୁ ସିଏ ଛୁଆ